ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ନମସ୍କାର। ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଆଜିର କାହାଣୀ କାଳାଂଶକୁ। ଆଜି ମୁଁ ତୁମ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର କାହାଣୀ। କାହାଣୀଟିର ନାଁ ହେଉଛି ସୁନା କଣ୍ଢେଇ। ବିଶାଲ ବୋଲି ଗୋଟେ ପିଲାଟିଏ ଥିଲା। ସେ ଭାରି ଅଳସୁଆ। ସକାଳୁ ଶୀଘ୍ର ଉଠୁନଥିଲା, ବଡ଼ମାନଙ୍କ କଥା କିଛି ବି ଶୁଣୁନଥିଲା ଆଉ କୌଣସି କାମ ସେ ଠିକ୍ ସମୟରେ ଆଦୌ କରୁନଥିଲା। ସେଥିପାଇଁ ଘରେ କି ବାହାରେ କେହି ତାକୁ ଭଲ ପାଉନଥିଲେ। ହେଲା, ଥରେ ସେ ଗାଁକୁ କଣ୍ଢେଇ ନାଚ ଆସିଥିଲା। ବିଶାଲ ତା'ର ବାପା ମାଆଙ୍କ ସହ କଣ୍ଢେଇ ନାଚ ଦେଖିବା ପାଇଁ ଗଲା। ଦୁଇଟି କଣ୍ଢେଇ ବାହାରିଲେ, ଗୋଟିଏ କାଠ କଣ୍ଢେଇ, ଅନ୍ୟଟି ସୁନା କଣ୍ଢେଇ। ସୁନା କଣ୍ଢେଇ ବହୁତ ସଫାସୁତୁରା ହେଇ ଭଲ ପୋଷାକ ପିନ୍ଧିଥିଲା। କାଠ କଣ୍ଢେଇଟି ମଇଳା ଅସନା ଲୁଗା ପିନ୍ଧିଥିଲା। ସୁନା କଣ୍ଢେଇ ସକାଳୁ ଶୀଘ୍ର ଉଠିଲା, ପ୍ରାତଃ ସ୍ମରଣମ୍ ବୋଲିଲା, ମୁହଁ ଧୋଇଲା, ଦାନ୍ତ ମଧ୍ୟ ଘଷିଲା, ପାଇଖାନା ଗଲା, ଗାଧୋଇଲା, ଠାକୁରଙ୍କୁ ମୁଣ୍ଡିଆ ମାରିଲା, ଗଜାମୁଗ ଖାଇ ଗଣବେଶ ପିନ୍ଧି ବଡ଼ମାନଙ୍କ ପାଦ ଛୁଇଁ ପ୍ରଣାମ କରି ବିଦ୍ୟାଳୟକୁ ଗଲା ଏବଂ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କଲା। ସମସ୍ତଙ୍କ ସହିତ ମିଶି ବନ୍ଦନା ବୋଲିଲା, ଗୀତ ମଧ୍ୟ ବୋଲିଲା, ଖେଳ ଖେଳିଲା, ଛବି ଆଙ୍କିଲା ଆଉ ଭୋଜନ ମନ୍ତ୍ର କରି ଭୋଜନ କଲା। ଶେଷରେ ବନ୍ଦେ ମାତରମ୍ କରି ଘରକୁ ଫେରିଲା। ଘରକୁ ଫେରି ମୁହଁ ହାତ ଧୋଇ ଭାତ ଖାଇଲା ଓ ପରେ ଶୋଇଗଲା। ଉଠିବା ପରେ ଫଳ ଖାଇଲା। ତାପରେ ବାପାଙ୍କ ସହ ଚାଲି ଚାଲି ବୁଲିଗଲା। ଘରକୁ ଫେରି ସନ୍ଧ୍ୟା ପ୍ରାର୍ଥନା କଲା। ଜେଜେମା ଜେଜେବାପାଙ୍କ ଠାରୁ ଗପ ଓ ଗୀତ ଶୁଣିଲା। ରାତ୍ରି ଭୋଜନ କରି କିଛି ସମୟ ପରେ କ୍ଷୀର ପିଇ ଶୋଇଲା। କାଠ କଣ୍ଢେଇଟି ଭାରି ଅଳସୁଆ। ସେ ବହୁତ ଡେରିରେ ଉଠିଲା, କୌଣସି କାମ ଠିକ୍ ସମୟରେ କଲା ନାହିଁ। କାଠ କଣ୍ଢେଇକୁ କେହି ଭଲ ପାଉନଥିଲେ। ସୁନା କଣ୍ଢେଇକୁ ସମସ୍ତେ ବହୁତ ଭଲ ପାଉଥିଲେ। ସୁନା କଣ୍ଢେଇଟି ବଡ଼ ହୋଇ ଭଲ କାମ କଲା। ଏତିକିରେ ସରିଗଲା କଣ୍ଢେଇ ନାଚ। ସବୁ ପିଲା ତାଳି ମାରିଲେ। ବିଶାଲ ବାପା ମାଆଙ୍କୁ କୁଣ୍ଢେଇ ଧରି କହିଲା, ମୁଁ ସୁନା କଣ୍ଢେଇ ହେବି। ସତକୁ ସତ ତା ପରଦିନ ବିଶାଲ ସକାଳୁ ଉଠି ସୁନା କଣ୍ଢେଇ ପରି ସବୁ କାମ ଠିକ୍ ସମୟରେ କଲା। ବିଶାଲ ପଚାରିଲା, ମା ମା, ମୁଁ ଆଜିଠୁ ଭଲ ପିଲା ନା? ମା କହିଲେ, ତୁ ଖାଲି ଭଲ ପିଲା ନୁହଁ, ତୁ ତ ମୋର ସୁନା କଣ୍ଢେଇ।